ସାବଧାନ ଓଡ଼ିଶା, ଆକାଶରୁ ହେଉଛି ନିଆଁର ବର୍ଷା। ଏବେ ଘରୁ ବାହାରକୁ ବାହାରିବା ମନା। ଆଗାମୀ ପାଞ୍ଚ ଦିନ ଯାଏଁ ଆହୁରି ବଢ଼ିବା ପାଇଁ ଯାଉଛି ସୂର୍ଯ୍ୟଙ୍କର ଟାଣ ଖରାର ପ୍ରକୋପ। ଏବେ ଘରୁ ବାହାରକୁ ବାହାରିଲେ ଉପରେ ମୁଣ୍ଡ ଫଟା ଖରା ସାଙ୍ଗକୁ ତଳେ ତତଲା ବାଲି ଜୀବନକୁ ପୁରା କଲବଲ କରିଦେବ। ତେଣୁ ଏବେ ଘରୁ ବାହାରକୁ ବାହାରିବା ଆଗରୁ ବାରମ୍ବାର ଚିନ୍ତା କରନ୍ତୁ, କାରଣ ଏବେ ରାଜ୍ୟରେ ଅଂଶୁଘାତର ସଂଖ୍ୟା ଆହୁରି ବଢ଼ିବା ପାଇଁ ଯାଉଛି। ଏବେ ଯେମିତି ମୁଣ୍ଡ ଫଟା ଖରା ହେଉଛି, ସେହି ଖରାରେ ଅଂଶୁଘାତର ପ୍ରଭାବରେ ଅନେକ ଲୋକଙ୍କର ଜୀବନ ବିପଦରେ ପଡ଼ିଛି। ତେଣୁ ଏବେ ଘରୁ ବାହାରକୁ ବାହାରିବା ଆଗରୁ ବାରମ୍ବାର ଭାବନ୍ତୁ। ମଣିଷ ଯେମିତି ପାପ କରୁଛି, ଏବେ ପ୍ରକୃତି ତା'ର ଫଳ ତାକୁ ଦେଇ ଚାଲିଛି। ମଣିଷ ଯେମିତି ପାପର ଭାରରେ ବୁଡ଼ି ରହିଛି, ଏବେ ସୂର୍ଯ୍ୟ ଦେବତା ମଣିଷକୁ ତା'ର ଶାସ୍ତି ଦେଉଛନ୍ତି। ରାଜ୍ୟରେ ଏବେ ଗ୍ରୀଷ୍ମର ଉତ୍ତାପ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି। ଏବେ ଭୁବନେଶ୍ୱର ସହର ସବୁଠାରୁ ଉତ୍ତପ୍ତ ସ୍ଥାନ ପାଲଟିଥିବା ବେଳେ ଗତକାଲି ତାପମାତ୍ରା 41.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଛି। ସେହିପରି ଚାନ୍ଦବାଲି, ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି 41 ଡିଗ୍ରୀ ସେଲସିୟସ୍ରୁ ଅଧିକ ତାପମାତ୍ରା। ତେବେ ବର୍ତ୍ତମାନ ବାୟୁମଣ୍ଡଳର ନିମ୍ନ ଭାଗରେ ରାଜ୍ୟକୁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରବାହିତ ହେଉଛି। ସୂର୍ଯ୍ୟ କିରଣର ତୀବ୍ରତା ଏବେ ବୃଦ୍ଧି ପାଉଛି। ଆଗାମୀ 4-5 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇ 4-6 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତେଣୁ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରିବା ସହ 17-20 ତାରିଖ ମଧ୍ୟରେ ଆଉ କିଛି ଜିଲ୍ଲାରେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରିବାର ସମ୍ଭାବନା ରହିଛି। ତେଣୁ ପାଣିପାଗର ଏମିତି ପରିସ୍ଥିତିକୁ ଲକ୍ଷ୍ୟ କରି ଏବେ ପାଣିପାଗ ବିଭାଗ ତରଫରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ସୂର୍ଯ୍ୟଙ୍କର ଟାଣ ଖରାର ପ୍ରକୋପ ଓ ଉତ୍ତାପ ନେଇ ପାଣିପାଗ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଏହିସବୁ ଜିଲ୍ଲାର ଲୋକେ ବିଶେଷ କରି ସାବଧାନତା ଅବଲମ୍ବନ କରନ୍ତୁ, ଆଉ ବାହାରକୁ ବାହାରିବା ଆଗରୁ ସମସ୍ତ ପ୍ରକାର ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।